হ্যাঁ শোনা ମୋ ଓଡିଶା ମୁଁ ଏଠି ପଳେଇବି ତୁ କଲିକତାରେ ସେ କାମ କରିବୁ ନା ଏଠି କାହିଁ ଆସୁଛ ତମେ ଯଦି ତଳି ରହିବାର ଅଛି ଏ ମମତା କେରେ ତଳି ରହୁନ ଭାଇ ମମତା କେବେ ଏପର୍ଯ୍ୟନ୍ତ ହଳ ହେଇନି ଆଉ ଇଏ ଚାଷ କଣ କରିବେ? ହଳ ହେଇନାହିଁ ଆଙ୍କର ଗୋଟେ ମୁଣ୍ଡିଆ ନଙ୍ଗଳ ଅଛି ଯଦି କହିବ ପଠେଇଦିବ ହଳ କରିଦେଇ ଆସିବ ତା ନଙ୍ଗଳା ବହୁତ ଦିନ ହେଲା ହଳ କରିନି। ସେଠି ଯୋଉ ମଟାଳ ମାଟି ନଙ୍ଗଳ ମୁନ ଭାଙ୍ଗିଯିବ। এই हमारा दीदी को ऐसे बोलबे ना। বলবে না শোনা রসগোল্লা তো আমার নেইথল ଆମ ଆରାଧ୍ୟ ଦେବତାକୁ ବି ନେଇଗଲ ଦିଦି ବି କେୟାରଫୁଲ ଏ ଓଡିଶା ମାଫ କରିବନି ଓହୋ ଭାଇ କାଇଁ ଏଟା ସାଙ୍ଗେ କଥା ହଉଛ? ଏଟା ବା ରାଣ୍ଡ। ଏ ରହ ବାଟ କଥା ମଧ୍ୟ କଥା କହୁଛି ताड़ाताड़ी चलुन गंडगोल बढ़िगलान। যাই তু ভাড় तू बाड़ी पिछा चिन्ह नुनु काटे के चढ़ी जीबी। বৌদি কি বলছে? হাওলে হাওলে ইশারার তোর